ଲକ୍ଡାଉନ୍ ଗାଇଡ୍ଲାଇନ୍କୁ କେବେ ପାଳନ କରିବେ ବୈପାରିଗୁଡ଼ା ବ୍ଲକ୍ର ବ୍ୟାଙ୍କ ଏବଂ କାର୍ଯ୍ୟରତ କର୍ମଚାରୀ? ଚୋର ପୁଲିସ୍ର ଖେଳ ଭଳି ବୈପାରିଗୁଡ଼ା ଅଞ୍ଚଳରେ ଲକ୍ଡାଉନ୍ ସମୟରେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ୟାଙ୍କଗୁଡ଼ିକରେ ଜନସାଧାରଣମାନେ ଗହଳି କରୁଥିବା ଜାଣି ପ୍ରଶାସନିକ ଅଧିକାରୀ ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ପୁଲିସ୍ ବିଭାଗର ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସାମାଜିକ ଦୂରତା ରଖିବା ସହିତ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରି ସଚେତନ କରିଥିଲେ। ତେବେ ପ୍ରଶାସନ ଅଧିକାରୀ ଏବଂ ପୁଲିସ୍ ଅଧିକାରୀମାନେ ବ୍ୟାଙ୍କରୁ ସଚେତନତା କରି ଫେରିବା ପରେ ଲୋକେ ଆଉ ମାନିଲେ ନାହିଁ ସମଦୂରତା। ତେବେ ଏଠି ପ୍ରଶ୍ନ ଉଙ୍କି ମାରୁଛି ଯେ କ'ଣ ପ୍ରଶାସନ ଏବଂ ପୁଲିସ୍ ବିଭାଗ ହିଁ ଲୋକଙ୍କୁ ସଚେତନ କରାଇବେ କି? କ'ଣ ବ୍ୟାଙ୍କ କର୍ମଚାରୀଙ୍କ ଦାୟିତ୍ୱ ନାହିଁ କି ସେମାନେ ଗ୍ରାହକଙ୍କୁ ସଚେତନତା କରାଇବା ସହ ସରକାରୀ ନିୟମ ପାଳନ କରିବା ପାଇଁ କହିବେ? ଯେତେ ସଚେତନ କରିଲେ ମଧ୍ୟ କର୍ମଚାରୀ କିମ୍ବା ଗ୍ରାହକ ମୁଣ୍ଡରେ କଥା ପଶୁନଥିବା ବେଳେ ଏଠି କାହାକୁ ଦୋଷ ଦିଆଯିବ? ସରକାରଙ୍କୁ ନା ସରକାରୀ କର୍ମଚାରୀଙ୍କୁ? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଛି 14 ତାରିଖ ପରଠାରୁ ଲକ୍ଡାଉନ୍କୁ କଡ଼ାକଡ଼ି ଭାବରେ ସମସ୍ତ ଜନସାଧାରଣ ଏବଂ ସରକାରୀ କର୍ମଚାରୀମାନେ ଅଫିସ୍ଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବେ ଏବଂ ଲକ୍ଡାଉନ୍କୁ ପାଳନ କରିବା ନେଇ ଘୋଷଣା କରିଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକ୍ରେ କିପରି ପାଳନ କରାଯାଉଛି ଏହି ଲକ୍ଡାଉନ୍ ଏ ଭିଡ଼ିଓ ଦେଖିଲେ ତାହା ସହଜରେ ଅନୁମାନ କରିହେବ। ତେବେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଦାୟିତ୍ୱ କେବେ ଜାଣିବେ ଏବଂ ଗ୍ରାହକଙ୍କୁ କେବେ ଜଣାଇବେ ତାହା ଦେଖିବାକୁ ବାକି ରହିଲା। ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।